ଖରାଦିନ ଆରମ୍ଭରୁ ଦେଖିବାକୁ ମିଳିଛି ଜଳ କଷ୍ଟ, ତାହା ପୁଣି ବାଙ୍କି ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ବାଙ୍କି ଗୋପାଳପୁର ପଞ୍ଚାୟତ। କେବଳ ଗୋପାଳପୁର ପଞ୍ଚାୟତ ବୋଲି ନୁହେଁ, ବାଙ୍କିର ବିଭିନ୍ନ ଅଞ୍ଚଳରେ ଏବେ ବିଶୁଦ୍ଧ ପାଣି ପାଲଟିଛି ଲୋକମାନଙ୍କ ପାଇଁ ସାତ ସପନ। କେଉଁଠାରେ ପାଇପ୍ ଲାଇନ୍ ପଡ଼ିଛି ତ ପାଣି ଆସୁନି, କେଉଁଠି ଆଦୌ ପାଇପ୍ ଲାଇନ୍ ପଡ଼ିନାହିଁ। ଯଦି ଆମେ ବାଙ୍କି ଗୋପାଳପୁର ପଞ୍ଚାୟତ କଥା କହିବା, ତେବେ ଏଠାରେ ପ୍ରତ୍ୟେକ ଦିନ ମାଆମାନେ ସକାଳୁ ଏଠି ବିଶୁଦ୍ଧ ପାଣି ଟୋପା ପାଇଁ କରନ୍ତି ଲମ୍ବା ଲାଇନ୍ ଏବଂ ଆରମ୍ଭ ହୋଇଯାଏ ପ୍ରତିଯୋଗିତା। କାହିଁକିନା ଏ ଗ୍ରାମରେ ଏବେ ବି ସୁଦ୍ଧା ବିଶୁଦ୍ଧ ପାଣି ମହିଳାମାନଙ୍କ ପାଇଁ ପାଲଟିଛି ସାତ ସପନ। ପ୍ରତ୍ୟେକ ଦିନ ନିଜ ନିଜ ଭିତରେ ହୁଏ ଗଣ୍ଡଗୋଳ ବା ପ୍ରତିଯୋଗିତା, ଆଉ ହୋଇ ଉଠେ ନିଜ ନିଜ ଭିତରେ ମାନ ଅଭିମାନ। ତେବେ ଆମେ ବର୍ତ୍ତମାନ ଯେଉଁଠି ପହଞ୍ଚିଛୁ, ଇଏ ହେଉଛି କଟକ ଜିଲ୍ଲା ବାଙ୍କି ଗୋପାଳପୁର ପଞ୍ଚାୟତ। ଆପଣ ସିଧାସଳଖ ଦେଖିପାରୁଥିବେ ଚିତ୍ର, ଏଠି ମାଆମାନେ ସକାଳୁ ଲମ୍ବା ଲାଇନ୍ କରି ବର୍ତ୍ତମାନ ଯେଉଁ ଗରା ମାଠିଆ ଏବଂ ବାଲ୍ଟିକି ଧରି ଆସିଛନ୍ତି ଏଇ ହାବିସ୍ କି। ଗୋଟିଏ ଏ ଗ୍ରାମରେ ହାବିସ୍ ଅଛି ଯେଉଁଠି ନିର୍ଭର କରନ୍ତି ଏ ଗ୍ରାମର ଏଇ ପଞ୍ଚାୟତର ସମସ୍ତେ ମାଆମାନେ। ଏଠି ଗୋଟିଏ ହାବିସ୍ ଏବଂ ଗୋଟିଏ ପୋଖରୀ ଉପରେ ନିର୍ଭର କରନ୍ତି। ଯଦି ଆମେ ରାଜ୍ୟ ସରକାରଙ୍କ କଥା କହିବା, ତେବେ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଗାଁକୁ, ରାଜ୍ୟରେ ଥିବା ପ୍ରତ୍ୟେକ ଗାଁକୁ ଗାଁ ଗାଁରେ ବିଶୁଦ୍ଧ ପାଣି ବିଭିନ୍ନ ଯୋଜନାରେ, ଯେମିତିକି ବସୁଧା ଯୋଜନା ମାଧ୍ୟମରେ ଗାଁ ଗାଁରେ ବିଶୁଦ୍ଧ ପାଣି ଯୋଗାଇ ଦେବାର ଡିଣ୍ଡମା ପିଟୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଗତକାଲି ମୁଖ୍ୟମନ୍ତ୍ରୀ ଏବେ ବୈଠକ ଆରମ୍ଭ କରିଛନ୍ତି, ଯେହେତୁ ଖରାଦିନ ଏ ବର୍ଷ ଶୀଘ୍ର ଆସିଛି ତ ବୈଠକ ଆରମ୍ଭ କରିଛନ୍ତି ଲୋକଙ୍କ ପାଖରେ 100% ବିଶୁଦ୍ଧ ପାଣି ପହଞ୍ଚୁଛି ବୋଲି, ଏବଂ ଏହାର ସମୀକ୍ଷା ବୈଠକ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରତିଶ୍ରୁତି ସତରେ କ'ଣ ଲୋକଙ୍କ ପାଖରେ ପହଞ୍ଚିଛି? ତ ଏ ସ୍ଥିତି ପରୀକ୍ଷା ପାଇଁ ଆଜି ଆମେ ପହଞ୍ଚିଛୁ ଗୋପାଳପୁର ପଞ୍ଚାୟତରେ। ଏଠି ଦେଖିପାରୁଥିବେ ମାଆମାନେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ବିଶୁଦ୍ଧ ପାଣି ଟୋପା ପାଇବା ପାଇଁ, କିନ୍ତୁ ଏଠି ଏପର୍ଯ୍ୟନ୍ତ ବିଶୁଦ୍ଧ ପାଣି ପହଞ୍ଚି ନାହିଁ, ଯେଉଁଥିପାଇଁ ଏଠି ଗ୍ରାମର ମହିଳାମାନେ ପୋଖରୀ ଏବଂ ଯେଉଁ ଟ୍ୟୁବ୍ୱେଲ୍ ଅଛି ତା ଉପରେ ନିର୍ଭର କରୁଛନ୍ତି। ତ ସେସବୁକୁ ଆମେ ଆଲୋଚନା କରିବା। ଗୋଟେ ପଟେ ତ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଗାଁ ଗାଁରେ ଆମେ ପାଣି ବିଶୁଦ୍ଧ ପାଣି ପହଞ୍ଚାଇଛୁ, ଏବଂ ତାଙ୍କ ପ୍ରଶାସନ ସ୍ତରରେ ପ୍ରଶାସନ ଅଧିକାରୀମାନେ ନିଜର ପାରଙ୍ଗମ ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଆମେ ସବୁ ଠିକ୍ କରିଛୁ। ତାହା କେତେ ଦୂର ଠିକ୍ ହେଇଛି ଆମେ ଆଲୋଚନା କରିବା। ଆମ ସହିତ କିଛି ମାଆ ଅଛନ୍ତି। ଆଜ୍ଞା, ଆପଣ ପରିଚୟ ଦେବେ, ଆପଣ ଗାଁ ନାଁଟା କହିବେ। ମୋ ନାଁ ନିର୍ମଳା ସ୍ୱାଇଁ, ଘର ଗୋପାଳପୁର। ପାଣି ତ କେବେଠୁ ଲାଗି ରହିଲାଣି, ଆମେ ଖରାଦିନ ହେଲା କମ ଯେଉଁ ପାଣି ପାଉନୁ, ଆମେ ପୋଖରୀ ଗାଡ଼ିଆରୁ ଏମିତି ପାଣି ଆଣୁଛୁ କୋରୋନା ଟାଇମ୍ରେ। କୋରୋନା ଟାଇମ୍ରେ ଆମେ ପୋଖରୀ ଗାଡ଼ିଆରୁ ଆଉ ପାଣି ଆଣୁଛୁ ଏଠୁ ସେଠୁ ଯାଇକିରି। ଆଉ ଟ୍ୟୁବ୍ୱେଲ୍ 8 ଦିନ ପାଣି ଯୋଗାଇଲେ 8 ଦିନ ଭାଙ୍ଗି ଯାଉଛି। ତାପରେ ଆମେ ପୋଖରୀ ଗାଡ଼ିଆରୁ ଆଣିଲେ କେତେଦିନ ଜୀବାଣୁ ଆସୁଛନ୍ତି ପାଣି ଭିତରେ, ଛାଣିଲା ବେଳକୁ ଜୀବାଣୁ ଆସୁଛନ୍ତି। ଏଠୁ ମାଟି ବାଲି ଏମିତି ଆଣୁଛୁ, ସେଇଆକୁ ଏମିତି ଖାଉଛୁ, ଆଉ କ'ଣ କରିବୁ? ବହୁତ ଅସୁବିଧା, ଯାହାକୁ କହିଲେ କେହି ବୁଝୁନାହାନ୍ତି ପାଣି ସୁବିଧା କିଛି ନାହିଁ। ଆଜ୍ଞା, କେଉଁଠି କାହା କାହା ପାଖକୁ ଆପଣ ଅଭିଯୋଗ କରିବାକୁ ଯାଇଥିଲେ? ଆମେ ସରପଞ୍ଚ ପାଖକୁ ଯାଇଥିଲୁ, ପଞ୍ଚାୟତ ଅଫିସ୍କୁ ଯାଇଥିଲୁ, ବ୍ଲକ୍ ଯାଇଥିଲୁ। ସେ କହିଲେ ଆମେ ପାଣି ଛାଡ଼ିବୁ, ଛାଡ଼ିବା ଭିତରେ ଆଉ ଛାଡ଼ୁନାହାନ୍ତି, ଆମକୁ କହିକି ଛାଡ଼ି ଦେଉଛନ୍ତି। ଏମିତି ସମସ୍ୟା ଲାଗି ରହିଲାଣି 5-6 ବର୍ଷ ହେଲା, ଆମେ ଯେତେ ଆପତ୍ତି କରୁଛୁ କେହି ବୁଝୁନାହାନ୍ତି। ତ ଆପଣ ଯଦି ଆମେ କହିବା, ଆମ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ବର୍ତ୍ତମାନ ବୈଠକ କରୁଛନ୍ତି, ଯେହେତୁ ଖରାଦିନ ଆସୁଛି ବୈଠକ କରୁଛନ୍ତି ଲୋକମାନଙ୍କ ପାଖରେ ବିଶୁଦ୍ଧ ପାଣି ପହଞ୍ଚୁଛି ବୋଲି। ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନେ କହୁଛନ୍ତି 100% ଲୋକମାନେ ପହଞ୍ଚୁଛି। ମୁଖ୍ୟମନ୍ତ୍ରୀଙ୍କ କଥା କେମିତି ଦେଖୁଛୁ? ରଖିଲେ କ'ଣ ହେବ? ଆମେ ତ କହୁଛୁ, ସେ ଆମକୁ ହଁ ହଁ କରୁଛନ୍ତି, ହଁ ପାଣି ଛାଡ଼ିବୁ ମା ମାନେ ପାଣି ପହଞ୍ଚିବ, ସେଇଟା ଭୁଲ, ଠିକ ନୁହଁ। ଆଉ କ'ଣ କହିବୁ? ଆମକୁ ପଠାଇ ଦେଉଛନ୍ତି, ତମେ ଯା 4 ଦିନ ଅପେକ୍ଷା କର, 4 ଦିନ ପରେ ପାଣି ଆସିବ ତମ ପାଖକୁ ଯିବ। ଦାବି ରଖିବୁ କ'ଣ? ଖାଲି ପାଣି ପାଇଁ ଆମେ ଦାବି ରଖିବୁ ନା? ଆଉ ପାଣି ଟିକେ ଆମେ ପାଉନୁ, ପିଇବା ପାଣି ପୁଅ ସ୍ୱାମୀ ଯଦି ଆସୁଛନ୍ତି କାମ ପାଇଠାରୁ। ଦୀର୍ଘ ଦିନ ହେଲା ଧରି ଲାଗିଛି, ଦୀର୍ଘ ଦିନ ହେଲା ଲାଗିକି ରହିଛି ପାଣିର ସମ୍ମୁଖୀନ। କିନ୍ତୁ ଗୋଟେ ନଳକୂଅକୁ ଲାଇନ୍ କରିକି ଲୋକ ଛିଡ଼ା ହେଉଛନ୍ତି, କିଏ ପାଣି ପାଇଲା କିଏ ପାଉନି, ଭାଙ୍ଗିଗଲେ ନଳକୂଅ। ସରକାର କହୁଛନ୍ତି ପାଣି ଲୋକଙ୍କ ପାଖରେ ଆମେ ପହଞ୍ଚାଉଛୁ, ବିଶୁଦ୍ଧ ପାଣି ବର୍ତ୍ତମାନ ବସୁଧା ଯୋଜନା ମାଧ୍ୟମରେ ପାଇପ୍ ପଡ଼ୁଛି ଆପଣଙ୍କ ପାଖରେ ପହଞ୍ଚୁଛି, ସବୁ ଭୁଲ। କିଛି ପାଇପ୍ ନାହିଁ, ପାଣି ନାହିଁ, ଜଳ ନାହିଁ, କିଛି ନାହିଁ। ନଳକୂଅ ଭାଙ୍ଗିଗଲେ ପୋଖରୀ ଗାଡ଼ିଆରୁ ମଣିଷ ପାଣି ଖାଉଛି, ଖରାରେ ଯାଉଛୁ ପିଲା ଛୁଆକୁ ସମସ୍ତଙ୍କୁ ନେଇକି, ପାଣିର ଅସୁବିଧା ସବୁକିନ ସବୁବେଳେ। ଆଉ ପାଣି ଟିକେ ପିଇବା ପାଣି ଟିକେ ନାହିଁ, ଆଉ ଆମେ ଖରାପ ପାଣି ପିଇକି ଆମ ଦେହ ମୁଣ୍ଡ ସୁସ୍ଥ ସବଳ ରହୁନି, ଆଉ କ'ଣ?
ଖରାପ ରହୁଛି ଆଉ। ପାଇପ ପାଣି କିଛି ନାହିଁ, ଏବେ ପାଣିର ସମ୍ମୁଖୀନ କେମିତି ହେବେ ଆମେ ସୁବିଧାରେ ପାଇବା? ଆମେ ଯାଇକି ବ୍ଲକ ପଞ୍ଚାୟତ ଅଫିସ ବାଙ୍କିର ସବୁଆଡ଼େ ଯାଇକି କହିଥିଲୁ, ଆପଣ ଶୁଣୁନାହାନ୍ତି ଆମ କଥାକୁ, ଆମେ ଆଉ କ'ଣ କରିବୁ ଆଜ୍ଞା? ଆଉ କ'ଣ ଆଜ୍ଞା, ଆପଣଙ୍କ ଗ୍ରାମର ଯେଉଁ ଗ୍ରାମରେ ଏକ ହେଇଛି ଟାଙ୍କି ସରକାର ତରଫରୁ, ଗୋଟେ 1,00,000 ବିଶିଷ୍ଟ କାର୍ଯ୍ୟକ୍ରମ ହେଇଛି, ପାଣିରେ ଟାଙ୍କି ପାଉନି, ପାଣିରୁ ଟାଙ୍କି ହେଉନି, ପାଣି ଆସୁନି, ଟାଙ୍କିକି ଉଠଉନି, ଆମେ କ'ଣ କରିବୁ? ସେଥିପାଇଁ ଦିନ ଛାଡ଼ୁଛନ୍ତି, ମାସ ଛାଡ଼ୁନାହାନ୍ତି, ଆମେ ମାସରେ ଭାରି ହଇରାଣ ହେଉଛୁ, ଯେବେ ଯାଇକି ଆପତ୍ତି କରୁଛୁ ସେମାନେ ଦୁଇ ଦିନ ଖଣ୍ଡେ ଛାଡ଼ି ଦେଉଛନ୍ତି, ତାପରେ ବନ୍ଦ କରିଦେଉଛନ୍ତି। ରାଜ୍ୟ ସରକାର କହୁଛନ୍ତି ଯେ ଆପଣ ଗାଁରେ, ଆପଣ ଗାଁ ବୋଲିନୁ, ପ୍ରତ୍ୟେକ ଗାଁକୁ ଆଜ୍ଞା ପାଣି ଯୋଗେଇଛୁ, ଆପଣ କେମିତି ଦେଖୁଛନ୍ତି? ନା, ଆମ ଗାଁରେ ବିଲକୁଲ ପାଣି ଆମେ ପାଉନୁ, ବିଲକୁଲ ପାଣି ନାହିଁ ଆମ ଗାଁରେ। ସରକାର କହୁଛନ୍ତି ପାଣି ପହଞ୍ଚଉଛନ୍ତି, ନାଇଁ ସରକାର କହିଲେ କ'ଣ ହବ, ଆମେ ତ ପାଣି ପାଉନୁ, ଆମେ ବିଲକୁଲ ପାଣି ପାଉନୁ। ଶୁଣୁଥିଲେ ମାଙ୍କଠୁ ସିଧାସଳଖ, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ସ୍ଥିତି ପରଖୁଥିଲା ବେଳେ, ଖରାଦିନ ଏବେ ମୁଣ୍ଡ ଉପରେ ବସିଥିଲା ବେଳେ, ଖରାଦିନ ଦିନକୁ ଦିନ ତାର ତାତି ବଢ଼ୁଥିଲା ବେଳେ, ଏବେ ପାଣି ପାଇଁ, ବିଶୁଦ୍ଧ ପାଣି ପାଇଁ ଟିକିଏ ଲୋକମାନେ ଟିକେ ସମସ୍ୟା ନାହିଁ ନଥିବାର ଦେଖିବାକୁ ମିଳୁଛି। ଆପଣ ସେଥିରେ ଚିତ୍ର ଦେଖିପାରୁଥିବେ, ମାଆମାନଙ୍କର ମନରେ ଯେଉଁ ରାଗ ଆଉ ଯେଉଁ ରୋଷ ଅଛି ଆପଣ ସେଥିରେ ଦେଖିପାରୁଥିବେ। ଗାଁରେ ପାଇପ୍ ଲାଇନ୍ ପଡ଼ିଛି କିନ୍ତୁ ପାଣି ଆସୁନାହୁଁ, ଯେଉଁଥିପାଇଁ ସିଧାସଳଖ, ଯେଉଁଥିପାଇଁ ଆଜି ମାଆମାନେ ରାଗ ରୋଷ ଆପଣ ଅଭିମାନ ଦେଖିପାରୁଥିବେ, କିଭଳି ଭାବରେ ରାଗ ତାଙ୍କର ଯେ ଏପର୍ଯ୍ୟନ୍ତ ଏଠି ପାଣି ଆସିନି ବୋଲି ନିଜ ନିଜ ଭିତରେ ମଧ୍ୟ ଗଣ୍ଡଗୋଳ ହେଉଛନ୍ତି। ଏ ନେଇ ଅଭିଯୋଗ ଅଧିକାରୀଙ୍କ ପାଖକୁ ଯାଇଥିଲେ, ବ୍ଲକକୁ ଯାଇଛନ୍ତି, ସରପଞ୍ଚକୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ତଥାପି ଏପର୍ଯ୍ୟନ୍ତ ନା ସରକାରଙ୍କ ପାଖରେ କାନରେ ଏ କଥା ପଡ଼ିଲା, ନା ବିଭାଗୀୟ ଅଧିକାରୀଙ୍କ ପାଖରେ ଏ କଥା କାନରେ ପଡ଼ୁଛି, ନା ଏଠି ଯେ ସରପଞ୍ଚ ଅଛନ୍ତି ଏ ଗାଁର ସମସ୍ୟାକୁ ବୁଝୁଛନ୍ତି। ଗୋଟେ ପଟେ ଯେତେବେଳେ ସରକାର କହୁଛନ୍ତି ଆମେ ଗାଁ ଗାଁରେ ବସୁଧା ଯୋଜନା ମାଧ୍ୟମରେ ପାଣି ପହଞ୍ଚଉଛୁ, ତାହା କେତେ ଦୂର ସତ୍ୟତା ତାହା ଏ ଗ୍ରାଉଣ୍ଡ ଜିରୋରୁ ଆପଣ ଦେଖିପାରୁଥିବେ। ତେବେ ଆଗାମୀ ଦିନରେ ଯଦି ସରକାରଙ୍କର ଏ ପ୍ରତିଶ୍ରୁତି ଲୋକଙ୍କ ପାଖରେ ଠିକ୍ ଢଙ୍ଗରେ ପାଣି ନ ପହଞ୍ଚେ, ଏ ବସୁଧା ଯୋଜନା ମାଧ୍ୟମରେ ଘରେ ଘରେ ବିଶୁଦ୍ଧ ପାଣି ନ ପହଞ୍ଚେ, ମାଆମାନଙ୍କର ଏ ପାଣି ସମସ୍ୟା ଦୂର ନ ହୁଏ, ତେବେ ରାଧାରାସ୍ତାକୁ ଓହ୍ଲେଇବା ସହିତ ଆନ୍ଦୋଳନକୁ ଓହ୍ଲେଇବ ବୋଲି ଚେତାବନୀ ଦେଉଥିଲେ। କଟକ ଜିଲ୍ଲା ବାଙ୍କୀ ଗୋପାଳପୁର ପଞ୍ଚାୟତ ପାଟପୁର ଗ୍ରାମରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।